ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୁଁ ବି ଶିକ୍ଷକ ହେବି ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଏବଂ ଅଭିନନ୍ଦନ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ତ ଆଜି ରହିଛି ଆପଣମାନଙ୍କ ପାଇଁ CDP child development ପେଡ଼ାଗଜିର mock test, ଯେଉଁଥିରେ ବ୍ୟକ୍ତିତ୍ୱ ବିଷୟରୁ ପରୀକ୍ଷା ଉପଯୋଗୀ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ସବୁ ରହିଛି। କଣ୍ଟିନ୍ୟୁ ମୁଁ ବି ଶିକ୍ଷକ ହେବି କ୍ଲାସେସ୍ରେ ମକ୍ ଟେଷ୍ଟ ଚାଲୁଛି। ଯେଉଁମାନେ କଣ୍ଟିନ୍ୟୁ ଦେଖୁଛନ୍ତି, ସେମାନେ ଜାଣିଛନ୍ତି। ତେଣୁ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଯେତେ ବି କ୍ଲାସ୍ ଯାଉଛି, ସେ କ୍ଲାସ୍ର ନୋଟିଫିକେସନ୍ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିବ। ଠିକ୍ ଅଛି। ଏ ଯେଉଁ ମକ୍ ଟେଷ୍ଟ ରହିଛି ଆପଣମାନଙ୍କ ପାଇଁ, ନମ୍ବର ସହିତ ଅପସନ୍ କ'ଣ ଚୁଜ୍ କରୁଛନ୍ତି, ସେଇଟା ଆପଣମାନେ କମେଣ୍ଟ ବକ୍ସରେ ଲେଖିଦେବେ ଏବଂ ଶେଷରେ ଜଣାଇବେ ଆଉଟ୍ ଅଫ୍ 10 କେତେ ରଖିଲେ। ଠିକ୍ ଅଛି। ତ ଚାଲ, ଆଉ ଡେରି ନ କରିକି କ୍ଲାସ୍କୁ ଆରମ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ ପିଲେ, ବ୍ୟକ୍ତିର କେଉଁ ଗୁଣ ତାର ବ୍ୟକ୍ତିତ୍ୱକୁ ପ୍ରଭାବିତ କରେ? ଜଣେ ବ୍ୟକ୍ତିର ତାହା କେଉଁ ଗୁଣ ଯାହା ତାର ବ୍ୟକ୍ତିତ୍ୱକୁ ପ୍ରଭାବିତ କରିଥାଏ? ଅପସନ୍ ଏ, ବଂଶଗତ ଗୁଣ ଓ ପରିବେଶ। ଅପସନ୍ ବି, ଅଭ୍ୟାସ। ଅପସନ୍ ସି, ସ୍ୱାସ୍ଥ୍ୟ ଓ ପରିପକ୍ୱତା। ଅପସନ୍ ଡି, ଏ ସମସ୍ତ। କ'ଣ ହେବ ରାଇଟ୍ ଆନ୍ସର୍? ଅପସନ୍ ଡି, ଏ ସମସ୍ତ। ବଂଶଗତ ଗୁଣ ଓ ପରିବେଶ, ଅଭ୍ୟାସ, ସ୍ୱାସ୍ଥ୍ୟ ଓ ପରିପକ୍ୱତା, ଏ ସମସ୍ତ ବ୍ୟକ୍ତିର କ'ଣ? ଏ ସମସ୍ତ ଗୁଣ ଜଣେ ବ୍ୟକ୍ତିର ବ୍ୟକ୍ତିତ୍ୱକୁ ପ୍ରଭାବିତ କରିଥାଏ। ତେଣୁ ଅପସନ୍ ଡି ହେଇଯିବ ଏ ସମସ୍ତ। ଅପସନ୍ ଡି ରାଇଟ୍ ଆନ୍ସର୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 2, ବ୍ୟକ୍ତିତ୍ୱ ଗଠନରେ କାହାର ଭୂମିକା ରହିଛି? ଜଣେ ବ୍ୟକ୍ତିର ବ୍ୟକ୍ତିତ୍ୱ ଗଠନରେ କାହାର ଭୂମିକା ରହିଛି? ଅପସନ୍ ଏ, ଆତ୍ମପ୍ରତ୍ୟୟ। ଅପସନ୍ ବି, ମନୋବୃତ୍ତି। ଅପସନ୍ ସି, ମୂଲ୍ୟବୋଧ। ଅପସନ୍ ଡି, ଉପରୋକ୍ତ ସମସ୍ତ। କ'ଣ ହେବ ରାଇଟ୍ ଆନ୍ସର୍? ଅପସନ୍ ଡି, ଉପରୋକ୍ତ ସମସ୍ତ। ଜଣେ ବ୍ୟକ୍ତିର ବ୍ୟକ୍ତିତ୍ୱ ଗଠନରେ ଆତ୍ମପ୍ରତ୍ୟୟ, ମନୋବୃତ୍ତି, ମୂଲ୍ୟବୋଧ, ଏ ସମସ୍ତ କ'ଣ? ଏ ସମସ୍ତଙ୍କର ଭୂମିକା ରହିଛି ବ୍ୟକ୍ତିତ୍ୱ ଗଠନରେ। ଅପସନ୍ ଡି ହେଇଯିବ right answer. Next question number 3, ବ୍ୟକ୍ତିତ୍ୱ ହେଉଛି ଡ୍ୟାସ୍। ବ୍ୟକ୍ତିତ୍ୱ କ'ଣ ପିଲେ? ଅପସନ୍ ଏ, ପରିବର୍ତ୍ତନୀୟ। ଅପସନ୍ ବି, ଅପରିବର୍ତ୍ତନୀୟ। ଅପସନ୍ ସି, ଉଭୟ ଏ ଓ ବି। ଅପସନ୍ ଡି, କୌଣସିଟି ନୁହେଁ। କ'ଣ ହେବ ରାଇଟ୍ ଆନ୍ସର୍? ଅପସନ୍ ଏ, ପରିବର୍ତ୍ତନୀୟ। ବ୍ୟକ୍ତିତ୍ୱ ହେଉଛି ପରିବର୍ତ୍ତନୀୟ। ଅପସନ୍ ଏ ହେଇଯିବ right answer. Next question number 4, ନିମ୍ନଲିଖିତ ମଧ୍ୟରୁ କେଉଁଟି ବ୍ୟକ୍ତିର ବ୍ୟକ୍ତିତ୍ୱକୁ ପ୍ରଭାବିତ କରିଥାଏ? ନିମ୍ନଲିଖିତ ମଧ୍ୟରୁ କେଉଁଟି ବ୍ୟକ୍ତିର ବ୍ୟକ୍ତିତ୍ୱକୁ ପ୍ରଭାବିତ କରିଥାଏ? ଅପସନ୍ ଏ, ସାମାଜିକ ରୁଚି। ଅପସନ୍ ବି, ଆତ୍ମପ୍ରତ୍ୟୟ। ଅପସନ୍ ସି, ଜୀବିକା ନିର୍ବାହ ପ୍ରଣାଳୀ। ଅପସନ୍ ଡି, ଉପରୋକ୍ତ ସମସ୍ତ। କ'ଣ ହେବ ରାଇଟ୍ ଆନ୍ସର୍? ଅପସନ୍ ଡି, ଉପରୋକ୍ତ ସମସ୍ତ। ସାମାଜିକ ରୁଚି, ଆତ୍ମପ୍ରତ୍ୟୟ, ଜୀବିକା ନିର୍ବାହ ପ୍ରଣାଳୀ, ଏ ସମସ୍ତ କ'ଣ ହେଇଯିବ? ଜଣେ ବ୍ୟକ୍ତିର ବ୍ୟକ୍ତିତ୍ୱକୁ ପ୍ରଭାବିତ କରିଥାଏ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 5, ଇଂରାଜୀ ଭାଷାରେ ବ୍ୟକ୍ତିତ୍ୱର ଅର୍ଥ ପର୍ସନାଲିଟି, ଯାହା ପର୍ସେନା ଶବ୍ଦରୁ ଉଦ୍ଧୃତ। ଏହି ପର୍ସନା ଏକ କେଉଁ ଶବ୍ଦ? ଅପସନ୍ ଏ, ଇଂରାଜୀ। Option B, Latin. Option C, Greek. Option D, Parsi. କ'ଣ ହେବ ରାଇଟ୍ ଆନ୍ସର୍? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କର ପିଲେ, ରାଇଟ୍ ଆନ୍ସର୍ କ'ଣ ହେବ। ଆଉ ଶେଷରେ ଆପଣଙ୍କର ଆଉଟ୍ ଅଫ୍ 10 କେତେ ରହିଲା, ତାହା ବି କମେଣ୍ଟ କରିକି ଜଣାଇବେ। ଠିକ୍ ଅଛି। ତ କୁହ, କ୍ୱେଶ୍ଚନ୍ ନମ୍ବର 5ର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ବି, ଲାଟିନ୍ ଶବ୍ଦ ହେଲା। ପର୍ସନା ଏକ କେଉଁ ଶବ୍ଦ? ଲାଟିନ୍ ଶବ୍ଦ। ଅପସନ୍ ବି ହେଇଯିବ right answer. Next question number 6, persona ଶବ୍ଦର ଅର୍ଥ କ'ଣ? ସେ ଯେଉଁ ପର୍ସନା ଶବ୍ଦର ଅର୍ଥ କ'ଣ? ଅପସନ୍ ଏ, ଚେହେରା। ଅପସନ୍ ବି, ମୁଖା। ଅପସନ୍ ସି, ମୁହଁ। ଅପସନ୍ ଡି, ମଣିଷ। କ'ଣ ହେବ ରାଇଟ୍ ଆନ୍ସର୍? ପର୍ସୋନା ଶବ୍ଦର ଅର୍ଥ ହେଉଛି ମୁଖା। ଅପସନ୍ ବି ହେଇଯିବ right answer. Next question number 7। ବ୍ୟକ୍ତିର ଗୁଣ, ବ୍ୟବହାର, ମାନସିକ ଶକ୍ତି, ଦକ୍ଷତା, ସାମର୍ଥ୍ୟ, ରୁଚି ଓ ଆଗ୍ରହ ଆଦିର ସମଷ୍ଟିକୁ କ'ଣ କୁହାଯାଏ? ଅପସନ୍ ଏ ମୂଲ୍ୟାୟନ, ଅପସନ୍ ବି ଶିକ୍ଷଣ, ଅପସନ୍ ସି ବ୍ୟକ୍ତିତ୍ୱ, ଅପସନ୍ ଡି ମୂଲ୍ୟବୋଧ। କ'ଣ ହେବ ରାଇଟ୍ ଆନ୍ସର୍ ପିଲେ? ଅପସନ୍ ସି ବ୍ୟକ୍ତିତ୍ୱ। ବ୍ୟକ୍ତିର ଗୁଣ, ବ୍ୟବହାର, ମାନସିକ ଶକ୍ତି, ଦକ୍ଷତା, ସାମର୍ଥ୍ୟ, ରୁଚି ଓ ଆଗ୍ରହ ଆଦିର ସମଷ୍ଟିକୁ ବ୍ୟକ୍ତିତ୍ୱ ବୋଲି କୁହାଯାଏ। Next question number 8। ମନୋବୃତ୍ତି ହେଉଛି ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ ପ୍ରତି ବ୍ୟକ୍ତିର ପ୍ରତିକ୍ରିୟା ପାଇଁ ପ୍ରସ୍ତୁତି ଅବସ୍ଥା। ଏହା କାହାର ମତ? Option A Warren, option B Lindberg, option C Allport, option D Baldwin. କ'ଣ ହେବ ରାଇଟ୍ ଆନ୍ସର୍? Option D Baldwin. ଏହା କାହାର ମତ ହେଲେ? ବାଲଦୁଇନଙ୍କର। ଠିକ୍ ଅଛି। Next question number 9। ନିମ୍ନଲିଖିତ ମଧ୍ୟରୁ କେଉଁଟି ମନୋବୃତ୍ତିକୁ ପ୍ରଭାବିତ କରୁଥିବା ଉପାଦାନ ଅଟେ? ନିମ୍ନଲିଖିତ ମଧ୍ୟରୁ କେଉଁଟି ମନୋବୃତ୍ତିକୁ ପ୍ରଭାବିତ କରୁଥିବା ଉପାଦାନ ଅଟେ? ଅପସନ୍ ଏ ବଂଶଗତ ଏବଂ ଶାରୀରିକ ଗୁଣାବଳୀ, ଅପସନ୍ ବି ବ୍ୟକ୍ତିଗତ ଆଶା ଓ ଆବଶ୍ୟକତା, ଅପସନ୍ ସି ପ୍ରତ୍ୟକ୍ଷ ବ୍ୟକ୍ତିଗତ ଅନୁଭୂତି, ଅପସନ୍ ଡି ଉପରୋକ୍ତ ସମସ୍ତ। କ'ଣ ହେବ ରାଇଟ୍ ଆନ୍ସର୍? ଅପସନ୍ ଡି ଉପରୋକ୍ତ ସମସ୍ତ। ଅପସନ୍ ଡି ହେଇଯିବ right answer. Question number 10। ଆଶା ପୂରଣ ହେବାର ପ୍ରକ୍ରିୟା ମଧ୍ୟରେ ମନୋବୃତ୍ତିର ବିକାଶ ହୁଏ। ଆଶା ପୂରଣ ହେବାର ପ୍ରକ୍ରିୟା ମଧ୍ୟରେ ମନୋବୃତ୍ତିର ବିକାଶ ହୁଏ। ଏହା କାହାର ମତ? Option A McQueen, option B Crutchfield O Balaji, option C Smith, Bruner O White, option D Josh Billing. ତ କ'ଣ ହେବ right answer? Option B Crutchfield O Balaji. Option B ହେଇଯିବ ରାଇଟ୍ ଆନ୍ସର୍। ଆଶା ପୂରଣ ହେବାର ପ୍ରକ୍ରିୟା ମଧ୍ୟରେ ମନୋବୃତ୍ତିର ବିକାଶ ହୋଇଥାଏ। ଏହା କିଏ କହିଥିଲେ ପିଲେ? କ୍ରିଚଫିଲ୍ଡ ଓ ବାଲାଜୀ। ନେକ୍ସଟ ଦେଖ ପିଲେ, ତୁମ ପାଇଁ କାମ କମେଣ୍ଟ ୱାର୍କ ରହୁଛି। କ୍ୱେଶ୍ଚନ୍ କ'ଣ ନା, ବ୍ୟକ୍ତିତ୍ୱ ପ୍ରାଣୀର ସକଳ ପ୍ରକାରର ପ୍ରକୃତ ଆଚରଣ ବ୍ୟବସ୍ଥା। ବ୍ୟକ୍ତିତ୍ୱ ପ୍ରାଣୀର ସକଳ ପ୍ରକାରର ପ୍ରକୃତ ଆଚରଣ ବ୍ୟବସ୍ଥା। ଏହା କାହାର ମତ? ତ ପିଲେ, ଏହି ପ୍ରଶ୍ନର ରାଇଟ୍ ଆନ୍ସର୍ କ'ଣ ହେବ କମେଣ୍ଟରେ ନିଶ୍ଚିତ ଜଣାଇବେ। ତ ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।